ସମ୍ପାଦନ କପିଶୋର ଚନ୍ଦ୍ର ବିଧାୟକ ଲତିକା ପ୍ରଥମ ବେଗୁନାପଡ଼ା ବ୍ଲକ ପ୍ରସ୍ତୁତ କରିଥିଲେ। ଏହି ଅବସରରେ ସେ ବ୍ଲକ ସଭା ଗୃହରେ ଉନ୍ନୟନ କାର୍ଯ୍ୟ ଉପରେ ସମୀକ୍ଷା କରିଥିଲେ। କୋଟିକର ଗୋଟିଏ ପଞ୍ଚାୟତର କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା। ପ୍ରତି ପଞ୍ଚାୟତର ଅଧୁର କାମକୁ ଶୀଘ୍ର ସମାପ୍ତ କରିବା ପାଇଁ ନୂତନ କାମ ଗୁଡ଼ିକୁ ଶୀଘ୍ର ଆରମ୍ଭ କରିବା ପାଇଁ କହିଥିଲେ। ମନୋରୋଗ କାର୍ଯ୍ୟରେ ଜିଆରଏସ୍ମାନେ ସରପଞ୍ଚକୁ ନ ଜଣାଇ ମନଇଚ୍ଛା କାମ କରୁଥିବା ଏବଂ ମେଟେରିଆଲ ବିଲ୍ ବିଣ ବହୁଥିବାରୁ ଅଙ୍ଗନବାଡ଼ି ବିଲ୍ଡିଂ କାମ କରୁନଥିବା କେତେକ ସରପଞ୍ଚ ଅଭିଯୋଗ କରିଥିଲେ। ଏଥିରେ ବିଡ଼ିଓ ପ୍ରଜ୍ଞା ପ୍ରିୟଦର୍ଶିନୀ ଅଧିକା ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼ ଉପାଧ୍ୟକ୍ଷ ସୁଧାକର ପ୍ରଧାନ ସହକାରୀ ଯନ୍ତ୍ରୀ ଗୋପାଳ କୃଷ୍ଣ ଗୌଡ଼ ସମସ୍ତ ସରପଞ୍ଚ ସମିତି ସଭ୍ୟ କନିଷ୍ଠ ଯନ୍ତ୍ରୀମାନେ ଯୋଗ ଦେଇଥିଲେ। ବିଭିନ୍ନ ପ୍ରକାର ବିଜୟ ନାୟକ ସମବାଟି।